ଦେଶରେ ବିଦ୍ୟୁତ ଗ୍ୟାସ ପେଟ୍ରୋଲ ଓ ଡିଜେଲ ଅହେତୁକ ଦର ବୃଦ୍ଧି ସହିତ ବେକାରୀ ସମସ୍ୟା ନେଇ ଏହାର ପ୍ରତିବାଦରେ କେନ୍ଦୁଝର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ସଭାପତି ସୁନେଶ ଧୀରଙ୍କ ନେତୃତ୍ୱରେ କଂଗ୍ରେସ ଭବନରୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯୁବ କଂଗ୍ରେସର କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା ଏବଂ ବିଫଳତା ବିରୋଧରେ ସ୍ଲୋଗାନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଶପୁତଳିକା ଦାହ କରିଥିଲେ। କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମ୍ୟାପ ଟିଭି।